ସହଯାତ୍ରିଣୀ ଉପନ୍ୟାସ କାହାର ରଚନା? ଉତ୍ତର ପ୍ରାଣକୃଷ୍ଣ ସାମଲ। ହାତୀ କା ଦାନ୍ତ ଉପନ୍ୟାସ କାହାର ରଚନା? ଉତ୍ତର ପ୍ରାଣକୃଷ୍ଣ ସାମଲ। ପଲ୍ଲୀ ଜୀବନ ଉପନ୍ୟାସ କାହାର ରଚନା? ଉତ୍ତର ପ୍ରାଣକୃଷ୍ଣ ସାମଲ। ପ୍ରେମ ଉପନ୍ୟାସ କାହାର ରଚନା? ଉତ୍ତର ପ୍ରାଣକୃଷ୍ଣ ସାମଲ। କସ୍ତୁରିକା କାବ୍ୟ ନାଟିକାର ରଚୟିତା କିଏ? ଉତ୍ତର ପ୍ରାଣକୃଷ୍ଣ ସାମଲ। ପୁଷ୍ପାଞ୍ଜଳି ପଦ୍ୟ ସଂକଳନର ରଚୟିତା କିଏ? ଉତ୍ତର କୁଞ୍ଜ ବିହାରୀ ତ୍ରିପାଠୀ। ଖ୍ରୀଷ୍ଟୀୟ 1911। ସଂସ୍କୃତ ସାହିତ୍ୟ ପ୍ରଥମ ଓ ଦ୍ୱିତୀୟ ଖଣ୍ଡର ରଚୟିତା କିଏ? ଉତ୍ତର କୁଞ୍ଜ ବିହାରୀ ତ୍ରିପାଠୀ। ପ୍ରାଚୀନ ଓଡ଼ିଆ ଅଭିଲେଖ ନିବନ୍ଧ କିଏ ଲେଖିଥିଲେ? ଉତ୍ତର କୁଞ୍ଜ ବିହାରୀ ତ୍ରିପାଠୀ। ଧମ୍ମପଦର ଅନୁବାଦକ କିଏ? ଉତ୍ତର କୁଞ୍ଜ ବିହାରୀ ତ୍ରିପାଠୀ। ଲାବଣ୍ୟ କୁସୁମ କାବ୍ୟର ରଚୟିତା କିଏ? ଉତ୍ତର କୁଞ୍ଜ ବିହାରୀ ଦାସ। ଖ୍ରୀଷ୍ଟୀୟ 1914। ଜୀବନ କାକଳୀ କବିତାର କବି କିଏ? ଉତ୍ତର କୁଞ୍ଜ ବିହାରୀ ଦାସ। କଏଦୀ କବିତାର କବି କିଏ? ଉତ୍ତର କୁଞ୍ଜ ବିହାରୀ ଦାସ। ପ୍ରଭାତୀ କବିତା ସଂକଳନ କାହାର ରଚନା? ଉତ୍ତର କୁଞ୍ଜ ବିହାରୀ ଦାସ। ପାଷାଣ ଚରଣେ ରକ୍ତ କବିତା ସଂକଳନ କାହାର ରଚନା? ଉତ୍ତର କୁଞ୍ଜ ବିହାରୀ ଦାସ। ଚାରଣିକା କବିତା ସଂକଳନ କାହାର ରଚନା? ଉତ୍ତର କୁଞ୍ଜ ବିହାରୀ ଦାସ। ଡୁଡୁମା କବିତା ସଂକଳନ କାହାର ରଚନା? ଉତ୍ତର କୁଞ୍ଜ ବିହାରୀ ଦାସ। ବାଗ୍ରା କବିତା ସଂକଳନ କାହାର ରଚନା? ଉତ୍ତର କୁଞ୍ଜ ବିହାରୀ ଦାସ। ବୀରଶ୍ରୀ କବିତା ସଂକଳନ କାହାର ରଚନା? ଉତ୍ତର କୁଞ୍ଜ ବିହାରୀ ଦାସ। ନବମାଳିକା କବିତା ସଂକଳନ କାହାର ରଚନା? ଉତ୍ତର କୁଞ୍ଜ ବିହାରୀ ଦାସ। କଳା କଲ୍ଲୋଳ କବିତା ସଂକଳନ କାହାର ରଚନା? ଉତ୍ତର କୁଞ୍ଜ ବିହାରୀ ଦାସ। ମାଟି ଓ ଲାଠି କବିତା ସଂକଳନ କାହାର ରଚନା? ଉତ୍ତର କୁଞ୍ଜ ବିହାରୀ ଦାସ। ସେ ଏକ ଲୋମଶ ନୀଳ ହାତ କବିତା ସଂକଳନ କାହାର ରଚନା? ଉତ୍ତର କୁଞ୍ଜ ବିହାରୀ ଦାସ। କୁନି ମିନି ଢାକଡମା ଡମ୍ କୁନି ମିନି ଢାକଡମା ଡମ୍ ଖେଳ ସାଥୀ ଶିଶୁ ଉପଯୋଗୀ କବିତାବଳୀର ରଚୟିତା କିଏ? ଉତ୍ତର କୁଞ୍ଜ ବିହାରୀ ଦାସ। ଲଙ୍କା ଯାତ୍ରୀ ଭ୍ରମଣ କାହାଣୀର ରଚୟିତା କିଏ? ଉତ୍ତର କୁଞ୍ଜ ବିହାରୀ ଦାସ। ମୋ ସ୍ୱପ୍ନର କାଶ୍ମୀର ଭ୍ରମଣ କାହାଣୀର ରଚୟିତା କିଏ? ଉତ୍ତର କୁଞ୍ଜ ବିହାରୀ ଦାସ। ପଥ ଓ ପଥିକ ଭ୍ରମଣ କାହାଣୀର ରଚୟିତା କିଏ? ଉତ୍ତର କୁଞ୍ଜ ବିହାରୀ ଦାସ। ୟୁରୋପରୁ ଆମେରିକା ଆଫ୍ରିକା ଭ୍ରମଣ କାହାଣୀର ରଚୟିତା କିଏ? ଉତ୍ତର କୁଞ୍ଜ ବିହାରୀ ଦାସ। ଓଡ଼ିଆ ଲୋକଗୀତ ଓ କାହାଣୀ ପ୍ରାମାଣିକ ନିବନ୍ଧର ରଚୟିତା କିଏ? ଉତ୍ତର କୁଞ୍ଜ ବିହାରୀ ଦାସ।
ସାହିତ୍ୟିକ ଓ ସମାଲୋଚନାର ପ୍ରାବନ୍ଧିକ କିଏ? ଉତ୍ତର କୁଞ୍ଜ ବିହାରୀ ଦାସ। ମୋ କାହାଣୀ ଆତ୍ମଜୀବନୀର ଲେଖକ କିଏ? ଉତ୍ତର କୁଞ୍ଜ ବିହାରୀ ଦାସ। ବୋଲେ ହୁଁଟି କାହାର ରଚନା? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ଖ୍ରୀଷ୍ଟୀୟ 1918। କଲରଇ ଫୁଲର କବି କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ଏକ ରାତ୍ରିର କବି କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ମେଘଦୂତର କବି କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ଏକ ଛୋଟ ସହରର କାହାଣୀର କବି କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ପ୍ରେମିକାର ସ୍ମୃତିର କବି କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ଦୁଇଟି ସୂର୍ଯ୍ୟର ଜୀବନୀର କବି କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ସ୍ୱର୍ଣ୍ଣଯୁଗର ସନ୍ଧ୍ୟାର କବି କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ସ୍ୱର୍ଗର ଲୋତକର କବି କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ପ୍ରମିଳାର ସ୍ମୃତିର କବି କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ଲାଲ ଘୋଡ଼ା ଉପନ୍ୟାସର ରଚୟିତା? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ଶତାବ୍ଦୀର ସ୍ୱପ୍ନଭଙ୍ଗ ଉପନ୍ୟାସର ରଚୟିତା? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ତିନୋଟି ହୃଦୟର କାହାଣୀ ଉପନ୍ୟାସର ଉପନ୍ୟାସିକ କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ଜୀବନର ଛନ୍ଦ ଉପନ୍ୟାସ କାହାର ରଚନା? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ଭୂମିକା ଉପନ୍ୟାସର ଉପନ୍ୟାସିକ କିଏ? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ବିଶ୍ୱପ୍ରସିଦ୍ଧ ନାଟ୍ୟକାର ମେଟଲିକ ନାଟକ ବ୍ଲୁବାର୍ଡ଼ର ଅନୁବାଦ କିଏ କରିଛନ୍ତି? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ନୀଳବିହଙ୍ଗ ନାମରେ। ରେନେସାଁ କାହାର ରଚନା? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ଡେକାଡେନ୍ସର ଏପିକ୍ କାହାର ରଚନା? ଉତ୍ତର ଜ୍ଞାନୀନ୍ଦ୍ର ବର୍ମା। ଦୀପାବଳି କବିତାର କବି କିଏ? ଉତ୍ତର ରାଜକିଶୋର ରାୟ। 1914। ଦୀପାବଳି କବିତା କେବେ ପ୍ରକାଶ ପାଇଥିଲା? ଉତ୍ତର 1935ରେ।